ପଇଡ଼ ପାଣି ସ୍ୱାସ୍ଥ୍ୟ ପାଇଁ ଖୁବ୍ ହିତକର ଅଟେ ଓ ଏହା ସହିତ ଶରୀରକୁ ଶକ୍ତି ମଧ୍ୟ ଯୋଗାଇଥାଏ। ଆମ ଶରୀରରୁ ବିଷାକ୍ତ ପଦାର୍ଥକୁ ଦୂର କରିଥାଏ। ପ୍ରତିଦିନ ପଇଡ଼ ପିଇବା ଦ୍ୱାରା ଶରୀରରୁ ଡିହାଇଡ୍ରେସନ୍ ଦୂର ହୋଇଥାଏ। ଶରୀରର ଇମ୍ୟୁନିଟି ମଜବୁତ ହୋଇଥାଏ। ପଇଡ଼ରେ ଖଣିଜ ପଦାର୍ଥ ଅଧିକ ରହିଥାଏ। ପଇଡ଼ରେ ଫ୍ୟାଟ୍, କୋଲେଷ୍ଟ୍ରଲ୍ ଓ ଶର୍କରା ମାତ୍ରା ଖୁବ୍ କମ୍ ରହିଥାଏ। ବିଶେଷଜ୍ଞମାନଙ୍କ ମତରେ ସକାଳୁ ପଇଡ଼ ପାଣି ପିଇବା ଦ୍ୱାରା ଶରୀରକୁ ଅଧିକ ଲାଭ ମିଳିଥାଏ ଓ ଶରୀର ଅଧିକ ଫୁର୍ତ୍ତି ଲାଗିଥାଏ। କିଡ଼ନୀକୁ ସୁସ୍ଥ ରଖିବା ପାଇଁ ପଇଡ଼ ପାଣି ଖୁବ୍ ହିତକର। ଏହା ୟୁରିନାରୀ ଟ୍ରାକ୍କୁ ସଫା ରଖିବାରେ ସାହାଯ୍ୟ କରିଥାଏ। ତା ସହିତ କିଡ଼ନୀକୁ ଷ୍ଟୋନ୍ ଠାରୁ ଦୂରେଇ ରଖିଥାଏ। ପଇଡ଼ ନିୟମିତ ସେବନ କରିବା ଦ୍ୱାରା ଇମ୍ୟୁନିଟି ବୃଦ୍ଧି ହୋଇଥାଏ। ଏହାଦ୍ୱାରା ଅନେକ ରୋଗରୁ ଆରାମ ମିଳିଥାଏ। ଆମ ଅନ୍ତକୋଷ ମଧ୍ୟ ସୁସ୍ଥ ରହେ। ଗ୍ୟାସ୍, ଏସିଡ଼ିଟି ସମସ୍ୟା ଦୂରେଇ ଯାଇଥାଏ। ପଇଡ଼ ପାଣି ଥାଇରଏଡ଼୍ ରୋଗୀମାନଙ୍କ ପାଇଁ ଖୁବ୍ ହିତକର ଅଟେ। ସକାଳୁ ପଇଡ଼ ପାଣି ପିଇବା ଦ୍ୱାରା ଥାଇରଏଡ଼୍ ହରମୋନ୍ ସନ୍ତୁଳିତ ରହିଥାଏ। ଯଦି ଆପଣ ଓଜନ ହ୍ରାସ କରିବାକୁ ଚାହୁଁଛନ୍ତି ତେବେ ଆପଣଙ୍କ ପାଇଁ ପଇଡ଼ ପାଣି ଖୁବ୍ ପ୍ରଭାବଶାଳୀ। ଏଥିରେ କ୍ୟାଲୋରିର ମାତ୍ରା ଖୁବ୍ କମ୍ ରହିଥାଏ ଓ ଫ୍ୟାଟ୍ ଖୁବ୍ କମ୍ ରହିଥାଏ। ପଇଡ଼ ପାଣି ପିଇବାର ଦୀର୍ଘ ସମୟ ଧରି ଭୋକ ଲାଗିନଥାଏ, ତେଣୁ ଏହା ଓଜନ ହ୍ରାସ କରିବା ପାଇଁ ହିତକର। ତ୍ୱଚାକୁ ସୁସ୍ଥ ଓ ସୁନ୍ଦର ରଖିବା ପାଇଁ ପଇଡ଼ ପାଣି ଖୁବ୍ ଉପକାରୀ। ପଇଡ଼ ପାଣି ଆମ ଶରୀରରୁ ବିଷାକ୍ତ ପଦାର୍ଥକୁ ବାହାର କରିଦେଇଥାଏ ଓ ତ୍ୱଚାରେ ଚମକୁ ଆଣିଥାଏ। ତ୍ୱଚାର ସମସ୍ତ ଦାଗକୁ ମଧ୍ୟ ପଇଡ଼ ପାଣି ଦୂର କରେ।